ଏ ଦୁନିଆର ଖେଳ ବଡ଼ ବିଚିତ୍ର। ଏଠି ଆମେ ଯେତେ ଜଣ ଜନ୍ମ ହୋଇଛୁ, ଆମ ପ୍ରତ୍ୟେକଙ୍କ ପ୍ରତି ବିପଦ ଅଛି, ଆଉ ବେଳେବେଳେ ସୁଖ ମଧ୍ୟ ଅଛି, କିନ୍ତୁ ଏଇ ସୁଖ ଅଳ୍ପ ଦିନ ପାଇଁ, କିନ୍ତୁ ଦୁଃଖ ଆମକୁ 12 ମାସ। ଆମେ ଏଇ ଜଗତର ଅଛୁ ମାନେ ସୈତାନ ଆମ ପାଖକୁ ପ୍ରତିଦିନ କିଛି ନା କିଛି ଦୁଃଖ ଆଣିଥାଏ, ଯେଉଁ ଦୁଃଖ ଦ୍ୱାରା ସେ ଆମକୁ ଟର୍ଚର୍ କରେ, କାରଣ ସେ ଆମର ବିରୋଧୀ ପାର୍ଟି। ସେ ଆମକୁ ପୁରା ଖାଲରେ ପକାଇବାକୁ ଚେଷ୍ଟା କରେ, ଯାହାଦ୍ୱାରା କି ଆମେ ଜଗତରେ କଷ୍ଟ ପାଇବା। ଆଉ ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁଙ୍କୁ ଆମେ ନିରନ୍ତର ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବା। କନ୍ଦାଇବା କାମ ହେଉଛି ସୈତାନର, ହସାଇବା କାମ ହେଉଛି ପ୍ରଭୁଙ୍କର। ତ ବନ୍ଧୁମାନେ, ଆଜି ଏ ଜଗତରେ ଆମେ ଅଛୁ ମାନେ ଆମ ଜୀବନରେ ବହୁତ ଦୁଃଖ ଆସିବ, କଷ୍ଟ ଆସିବ, ନିରାଶ ହେବାନି, ହତାଶ ହେବାନି, କାରଣ ପ୍ରଭୁ ଯୀଶୁ ନିଜେ ମଧ୍ୟ ଆମକୁ ପ୍ରେମ କରନ୍ତି। ଆଉ ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି, ଆମେ ଯେତେବେଳେ ବି ଆମେ ପଦାକୁ ଯାଉଛୁ, କାରଣ ପ୍ରଭୁ ଯୀଶୁ ଅଲରେଡ଼ି ଆମ ପାଇଁ ଦୂତମାନଙ୍କୁ ବ୍ୟବସ୍ଥା କରିଥାନ୍ତି। ସେମାନେ ଆମ ଆଗରେ ପଛରେ ସବୁବେଳେ ସେମାନେ ଆମର କେୟାର ନିଅନ୍ତି। ଯେତେବେଳେ ଆମେ ଖରାପ କାର୍ଯ୍ୟ କରିଥାଉ, ବୁଝିପାରିଲେ ନା, ଖରାପ କାର୍ଯ୍ୟ ଆମେ କରୁଥାଉ, ସେତେବେଳେ ପବିତ୍ର ଆତ୍ମା ଈଶ୍ୱର ଆମଠାରୁ ଦୂରେଇ ଯାଆନ୍ତି, କାରଣ ଖରାପ କାର୍ଯ୍ୟରେ ପବିତ୍ର ଆତ୍ମା ରହିପାରନ୍ତି ନାହିଁ। ଯେତେବେଳେ ଆମେ ପୁନର୍ବାର ପ୍ରଭୁଙ୍କୁ ଡାକୁ, ପବିତ୍ର ଆତ୍ମା ଈଶ୍ୱର ପୁନର୍ବାର ଆମ ନିକଟକୁ ଆସନ୍ତି, ଆଉ ସେ ଆମକୁ କିଛି ନୂଆ ନୂଆ ଖୁସି ଦିଅନ୍ତି ଆମ ଜୀବନରେ, ଯେପରି ଆମେ ବଦଳିଯିବା, ପ୍ରଭୁଙ୍କର ନିମନ୍ତେ ଆମେ ବଞ୍ଚିବା। ତ ବନ୍ଧୁମାନେ, ଆଜି ବହୁତ ରୋମାଣ୍ଟିକ୍ ଭାବରେ ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଆମକୁ ବହୁତ ଭଲ ପାଆନ୍ତି। ଯଦି ଆମେ ଚିନ୍ତା କରିବା, ସେ ଆମକୁ ବହୁତ ଭଲ ପାଆନ୍ତି। ସେ ଜଗତ ସାରା ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କର ଯତ୍ନ ନେଇଥାନ୍ତି, ଯାହାକି ସେ କହନ୍ତି, ବିପଦ ସମୟରେ ଡାକ ଆମେ ତୁମକୁ ଉତ୍ତର ଦେବା। ଯଦି ଆମେ ବିପଦର ଅଛୁ, ସମସ୍ୟାର ଅଛୁ, ରୋଗର ଅଛୁ, ବ୍ୟାଧିର ଅଛୁ, ତାହେଲେ ଆମେ ଡାକିବା ଦରକାର। ଯଦି ଆମେ ଡାକୁନାହୁଁ, ଆମେ ଯଦି ଡକ୍ଟରଙ୍କୁ ଡାକୁଛୁ, ଯଦି ଆମେ ଯାହା ଚିନ୍ତା କରିବା, କ୍ଲିନିକ୍ ବାଲାମାନଙ୍କୁ ଡାକୁଛୁ, ଅନେକ କିଛି ଆମେ ଡାକୁଛୁ, କିନ୍ତୁ ଈଶ୍ୱରକୁ ଆମେ ସେହି ସମୟରେ ଭୁଲି ଯାଉଛୁ, ଯଦ୍ୱାରା କି ତକଲିଫ ଆମକୁ ପ୍ରତି ଅଧିକ ବଢ଼ି ବଢ଼ି ଚାଲୁଛି। ଆଉ ପ୍ରଭୁଙ୍କୁ ଲାଷ୍ଟରେ କହୁଛୁ, ପ୍ରଭୁ ତୁମେ ପ୍ରାର୍ଥନା ଶୁଣୁନା, ପ୍ରଭୁ ତୁମେ ବହୁତ ଖରାପ। ଏ ଭାବନା କରିବାଟା ହେଉଛି ସୈତାନର କାର୍ଯ୍ୟ। ସୈତାନ ଏମିତି ଭାବରେ ଆମକୁ ସେ ଡିଷ୍ଟର୍ବ କରେ, ଯଦ୍ୱାରା କି ଆମେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା। ତ ଗୋଟେ କାହାଣୀ ମୁଁ କହିବାକୁ ଚାହେଁ, ଗୋଟେ ସଭା ହେଉଥାଏ, ସବୁ ଧର୍ମର ଲୋକମାନେ ସମସ୍ତେ ଗୋଟେ ସିପ୍ରେ ଜାହାଜରେ ବସି ଯାଉଥାନ୍ତି। ହଠାତ୍ କ'ଣ ହେଇଛି ନା, ସମସ୍ତେ ପୁରା ଉଲ୍ଲାସରେ ପ୍ରଭୁଙ୍କୁ ଡାକି ଡାକି ଯାଉଥାନ୍ତି, ଏତେ ଜୋରରେ ଚିତ୍କାର କରୁଥାନ୍ତି, ପୁରା କହିବାକୁ ଗଲେ ମାଛ ଯାକ ବି ଡରି ପଡ଼ୁନି। ମାଛ ଯାକ ଯେଉଁ ପାଣି ଭିତରେ ଅଛନ୍ତି, ସେମାନେ ଡରୁଥାନ୍ତି, କ'ଣ ହେଉଛି କ'ଣ ହେଉଛି। ଆଉ ସେମାନେ ଏତେ ଖୁସିରେ ଯାଉଥାନ୍ତି ନା, ପୁରା ଆନନ୍ଦରେ ଯାଉଥାନ୍ତି, ହଠାତ୍ ବୁଝିପାରିଲେ ନା, ହଠାତ୍ ପୁରା ସମୁଦ୍ର ମଝିରେ ଜାହାଜଟା ରହିଗଲା। ଏମିତି ସିଚୁଏସନ୍ରେ କ'ଣ କରିବେ, ସମସ୍ତେ ଚିତ୍କାର କରୁଥାନ୍ତି, ପ୍ରଭୁ ଆମକୁ ବଞ୍ଚାଅ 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 ବଞ୍ଚାଅ। ଆଉ ସେଠି ପ୍ରଭୁ ଯୀଶୁଙ୍କର ଲୋକ ବି ଥାନ୍ତି, ସେମାନେ ଯୀଶୁଙ୍କୁ ଡାକିଲେ, ପ୍ରଭୁ ଯୀଶୁ ଆମକୁ ଆସ ଉଦ୍ଧାର କର, କାରଣ ପ୍ରଭୁ ଆମେ ଜାଣିଛୁ ତୁମେ ଅକାତ ଜଳ ମଧ୍ୟରେ ଆମ କଥାକୁ ମାରିବ ନାହିଁ, ଆଉ ତୁମେ ଆମର ବ୍ୟବସ୍ଥା ମଧ୍ୟ କରିବ। ଆଉ ପ୍ରଭୁ ଯୀଶୁ ଆସିଲେ, ସେମାନଙ୍କୁ ଧରିକି ପଳେଇଲେ। ଆଉ ଦେଖନ୍ତୁ ଆମର ମୁସଲିମ ଭାଇମାନେ, ସେମାନେ ବି ଡାକିଲେ, ଆଲ୍ଲା ଆଲ୍ଲା କହିଲେ, ଆଉ ହୋଇପାରେ ଆଲ୍ଲା ବି ଆସିକି ସେମାନଙ୍କୁ ଧରିକି ପଳେଇଲା, କିନ୍ତୁ ହିନ୍ଦୁ ଭାଇମାନେ କ'ଣ କରିବେ, ପୁରା ଓଡ଼ୁଆରେ ପଡ଼ି ଯାଇଛନ୍ତି, ଖାଲି ବେଙ୍ଗ ରଢ଼ି ହେଲା ବେଳେ ପାଟି ଶୁଣାଯାଉଛି, କ'ଣ କରିବେ, ହଁ କିଏ ରାମକୁ ଡାକୁଛି, କିଏ ଶ୍ୟାମକୁ ଡାକୁଛି, କିଏ କ'ଣ କରିବେ, ବାରା ହାତୀ ବିଲୁଆ ଏମିତି ବିଭିନ୍ନ ପ୍ରକାର ନାମ ଅଛି, 33 କୋଟି ଦେବତା। ସତ କହିବାକୁ ଗଲେ ସେମାନେ ଅତି କମ୍ରେ ଗୋଟେ 20 ଜଣଙ୍କର ନାଁ କହିପାରିବେନି, କିନ୍ତୁ 33 କୋଟି ଅଲରେଡ଼ି ସେମାନେ କାଉଣ୍ଟ କରିଛନ୍ତି, ବୁଝିଲା ନାହିଁ। ଆଉ ସମସ୍ତେ ଡାକୁଥାନ୍ତି, ଆସ ଉଦ୍ଧାର କର ଉଦ୍ଧାର କର ଉଦ୍ଧାର କର। ଆଉ ତାଙ୍କର ଗୋଟେ ଯେଉଁ ସର୍ବସ୍ତ ସ୍ଥାନ ଅଛି, ଜାଗାଟା ଗୋଟେ ଅଛି, ସେ ଜାଗାରୁ ଗୋଟେ ସେମାନେ ମିଟିଂ କଲେ, ତାଙ୍କର ଦୂତମାନେ ବୁଝିଲେ ନାହିଁ, ତାଙ୍କର ଦୂତମାନେ ଗୋଟେ ମିଟିଂ କଲେ ଯେ କ'ଣ କରିବା। ସବୁଠାରୁ ବଡ଼ ବଡ଼ ଜ୍ଞାନୀ ଯିଏକି ଗଣେଶ, ସବୁଠାରୁ ବଡ଼ ଜ୍ଞାନୀ ସେ ଗଣେଶକୁ ସ୍ଥିର କଲେ। ଆଉ ଗଣେଶକୁ ସେମାନେ କହିଲେ, ଗଣେଶ ବାବା ଏଥର ତୁ ଜମ୍ପ କର। ବର୍ତ୍ତମାନ ଗଣେଶ ବାବା କ'ଣ କରୁଛନ୍ତି ଆପଣ ତ ଜାଣନ୍ତି, ତା'ର ସିଷ୍ଟମ ଯେଉଁ ପ୍ରକାର ସେ ହେଇଛି, ଯେତେବେଳେ ସେ ଜମ୍ପ କରିଦେଉଛି, ଆଉ ବୋଟ୍ଟା ରହିଥିବ ନିଶ୍ଚିତ ଭାବରେ ବୁଡ଼ିଗଲା, ସମସ୍ତେ ସବୁ ପୁଣି ପୁଣି ଯେଉଁଟାକି ଆମେ ପାଣିରେ ଭାସିବାକୁ ଲାଗିଲେ। ଆଉ ସେମିତି ସିଷ୍ଟମରେ ସେମାନେ ଭାସି ଭାସି କହିବାକୁ ଲାଗିଲେ, ହେ ଗଣେଶ ବାବା କ'ଣ କଲ, ତୁମେ ତ ବହୁତ ବଡ଼ ଜ୍ଞାନୀ, ତୁମେ ତ ଧୀରେ ଜମ୍ପ କରିବା କଥା, ଆମକୁ କ'ଣ ମାରିବା ପାଇଁ ତୁମେ ଆସିଲ, କ'ଣ କଲ। ବିଚାରା ଗଣେଶ କ'ଣ କରିବ, ଜଣ କହିଲା, ଭାଇ ମୋର କିଛି ଭୁଲ ନାହିଁରେ,
ମୁଁ ବହୁତ ପୁରା ଧୀରେ ଆସୁଥିଲି, ଖସୁଥିଲି, କିନ୍ତୁ କ'ଣ କରିବି, ମୋର ତ ସିଷ୍ଟମ୍ ଏଇଟା ଆଉ, ଖସୁ ଖସୁ ଡାଇରେକ୍ଟ ପଡ଼ିଗଲି ଆଉ, କ'ଣ କରିବା। ହଉ କିଛି ଭୟ କରନି, ମୁଁ ଆସିଗଲି ମାନେ ମୋତେ ତୁମେ କିଏ କିଏ ବଞ୍ଚିବାକୁ ଚାହୁଁଛ ମୋତେ ଲିଷ୍ଟ ଦିଅ ଆଉ ମୁଁ ନେଇଯିବି ଆଉ। କିନ୍ତୁ ଦେଖନ୍ତୁ ସେହି ସମୟରେ ସେହି ଜଣେ ଭକ୍ତ, ପରମ ଭକ୍ତ ବୁଝିଲେ ନାହିଁ, ପରମ ଭକ୍ତ ତାଙ୍କୁ କହୁଛି ପୁରା ଆପଣ ଏତେ ଆମେ ପୂଜା କରୁଛୁ ଆପଣଙ୍କୁ, ପୁରା ସ୍କୁଲ ଲାଇଫ୍ରୁ ପୁରା ବଡ଼ ହେବା ପର୍ଯ୍ୟନ୍ତ ପୂଜା କରୁଛୁ ଆଉ ନିରନ୍ତର ଡାକୁଛୁ ଆପଣମାନଙ୍କୁ, କିନ୍ତୁ ଆପଣ ଉଦ୍ଧାର କରିବାକୁ ଆସିଲେ ବହୁତ ଭଲ ଲାଗୁଛି, ଆଉ ଶୀଘ୍ର ଆମକୁ ନେଇଯାଅ, ପାଣି ବହୁତ ଥଣ୍ଡା ଆଉ ମାଛ ଯାକ ବି ଏପଟେ କାମୁଡ଼ା କାମୁଡ଼ି କରୁଛନ୍ତି, ବଞ୍ଚାଅ ବଞ୍ଚାଅ, କ'ଣ କରିବା। ସେହି ସମୟରେ କ'ଣ ହେଇଛି ନା, ଗଣେଶ ବାବା ଷ୍ଟୋରୀ ବାହାର କରୁଛନ୍ତି, ଯେଉଁଟାକି ସେ କହୁଛନ୍ତି ମୋତେ ବହୁତ ଖୁସି ଲାଗୁଛି ରାଜି, ତୁମେ ଯେତେବେଳେ ମରିଯାଉଛ ପାଣିରେ ପୁରା ମାଛ ଯାକ ତୁମକୁ ଚୁବେଇ ଚୁବେଇ ପୁରା ଖାଇଦେଉଛନ୍ତି ମାଂସକୁ, ମୋତେ ବହୁତ ଭଲ ଲାଗୁଛି, ମୋତେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, କାହିଁକିନା ତୁମେ ଯେଉଁ ପ୍ରକାର ମୋତେ କରିଛ ମୁଁ କ'ଣ ଜମା ଛାଡ଼ିବି ତୁମକୁ, ସେଥିପାଇଁ ପୁରା ଚାନ୍ସ ଖୋଜୁଥିଲି। ଆଉ କେତେଜଣ ଭକ୍ତମାନେ ଥିଲେ ପୁରା ପାଣିରେ ଭାସୁଛନ୍ତି, ସେମାନେ ଯେତେବେଳେ ଏ କଥା ଶୁଣିଲେ ପୁରା ରାଗିଗଲେ ଆଉ, ଏ କାହିଁକି ଆମେ କି ତୁମର ଅସୁବିଧା କରିଛୁ, ତୁମେ କାହିଁକି ଆମକୁ ପାଣି ଭିତରେ ମାରିବା ପାଇଁ ଚେଷ୍ଟା କରୁଛ। ତ କ'ଣ ହୋଇଛି, ଏ ଗଣେଶ ବାବା ବର୍ତ୍ତମାନ ବତାଇ ଦେଉଛି ତା ଜୀବନରେ କ'ଣ ଘଟିଛି। ଆଉ ତୁମେ ତ ମୋତେ ବହୁତ ମାନେ ଗେଲରେ ଜ୍ଞାନୀ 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 କହି ତୁମେ ମୋତେ ସ୍କୁଲରେ ବସାଇ ଦେଉଛୁ, ଆଉ ମୋତେ ପୂଜାର୍ଚ୍ଚନା ଯାହା ବି କରୁଛ, ଲାଷ୍ଟରେ ମୋତେ କ'ଣ ଯେତେବେଳେ ପୂଜାର୍ଚ୍ଚନା ସରିଯାଉଛି ବିସର୍ଜନ କରିବା ପାଇଁ ମୋତେ ନେଇକି ଯାଉଛ, ପୁରା ନଦୀ ହଉ ନହେଲେ ବନ୍ଧକୁ ନେଇକି ପଳାଉଛୁ, ସେତିକି ତାପରେ ତୁମେ ନାଚୁଛ ଡ୍ୟାନ୍ସ କରୁଛ ମୋତେ ବହୁତ ଭଲ ଲାଗୁଛି, ତାପରେ ଯେତେବେଳେ ମୋତେ ଦଳରେ ତୁମେ ଭସାଇ ଦେଉଛ ସେତିକି ହେଲେ ମୋତେ ଖୁସି ହୁଅନ୍ତି, କିନ୍ତୁ ମୋତେ ଯେଉଁ ଗୋଡ଼ ହାତ ଭଙ୍ଗା ଭଙ୍ଗି କରି ମୋତେ ପୁରା ଦଳା ଚକଡ଼ା କରି ପୁରା ମୋର ରକ୍ତାକ୍ତ କରିଦେଉଛ, ହେଲେ ମୁଁ କ'ଣ କରିବି କୁହ, ମୁଁ ତୁମକୁ ଭକ୍ତ କହିବି ନା ତୁମେ ପରମ ଶତ୍ରୁ ମୋର, ସେଥିପାଇଁ ମୁଁ ଏ ସୁନ୍ଦର ସୁଯୋଗ ଖୋଜୁଥିଲି। ଆଜି ମୋତେ ବହୁତ ଭଲ ଲାଗୁଛି, ଯେତେବେଳେ ତୁମେ ମରୁଛ ପାଣିରେ ପୁରା ତୁମର ଜୀବନ ଚାଲିଯାଉଛି ମୋତେ ବହୁତ ଖୁସି ଲାଗୁଛି। ତ ବନ୍ଧୁମାନେ ଏଇ ଥିଲା ଗପ, ଛୋଟ ଗପ, ଆପଣମାନେ ଭାବୁଥିବେ ଜାଣିପାରୁଥିବେ କାହିଁକି ଏ ଗପ ଆପଣମାନଙ୍କୁ କହୁଛି, କାରଣ ଏଇ ହିନ୍ଦୁ ଯିଏକି 10 ନୁହଁ 33 କୋଟି ଡଙ୍ଗା ଉପରେ ବସିଛି, 33 କୋଟି ଡଙ୍ଗା ଉପରେ ବସିଥିବା ବ୍ୟକ୍ତି କ'ଣ ହେବ ତା'ର, ସେ କୁଆଡ଼େ ହେବ, ଜଣେ ହେଲେ ସିଏ ଯେମିତି ହେଲେ ବି ଉଦ୍ଧାର କରିପାରିବ।